ହେଉଛନ୍ତି ଆମ ମହାଦେବ, ପାତାଳ ଫୁଟା ମହାଦେବ, ସ୍ୱୟଂ କାମନା ଈଶ୍ୱର ଇଏ ହେଉଛନ୍ତି ଆମର। ପିଲାମାନେ ଏଇଠି ପୂଜା ସାରିକି ଆସି ଟିକେ ଖେଳରେ ଲାଗି ପଡ଼ିଛନ୍ତି। ଆଉ ଆମ ମନ୍ଦିରର ଚତୁଃପାର୍ଶ୍ୱ ବହୁତ ବହୁତ ସୁନ୍ଦର, ଆଉ ଏଠି ବହୁତ ମନଲୋଭା ସବୁ ଚାରିଆଡ଼ରେ ଗଛ ହେରିକା ଅଛି। ଦେଖନ୍ତୁ ଆମ ମହାଦେବଙ୍କୁ, ମହାଦେବ ମନ୍ଦିର। ତ ଏଠି ଆସିଲେ ବହୁତ ମନ ଶାନ୍ତି ଲାଗେ। ଆପଣମାନେ କେବେ ପ୍ଲିଜ୍ ଆସିକିନା ମୋତେ କମେଣ୍ଟ ନିହାତି କରିବେ ଯେ ଆମ ମନ୍ଦିର କେମିତି ଲାଗିଲା। ତ ଆମେ ଏବେ ମନ୍ଦିର ପୂଜା ସାରିକି ଘରକୁ ଫେରିବାକୁ ନିହାତି ସାଙ୍ଗମାନେ ମୋତେ କମେଣ୍ଟରେ ଜଣେଇବେ, ଆଉ ଏ ମନ୍ଦିରଟି ଆମର କେଉଁ ଜାଗାରେ ଅବସ୍ଥିତ ଆଉ କେମିତି ଲାଗିଲା। ଯଦି ଭଲ ଲାଗିଲା, ଆମ ମନ୍ଦିରକୁ ଥରେ ଆସି ବୁଲି ଯାଆନ୍ତୁ। ତ ଏବେ ପିଲାମାନେ ବ୍ୟସ୍ତ ହେଲେଣି ଗୁପଚୁପ ଖାଇବା ପାଇଁ। ତ ଆମେ ଏବେ ଗୁପଚୁପ ବାଲା ଭାଇନାଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ତ ହେଲେ ପହଞ୍ଚିଲେ କ'ଣ, ବୁଧନ ତ ଆମର ଗୁପଚୁପ ଖାଇବନି, ସେ ନଳି ଖାଇ ଚାଲିଛି। ତ ଏବେ ପହଞ୍ଚିଲେ କ'ଣ ହେବ, ତ ଗୁପଚୁପ ଭାଇନା ତ ବହୁତ ଭିଡ଼ ଅଛି ତାଙ୍କ ପାଖରେ ଏବେ। ତ ବହୁତ ଲୋକ ବି ଜାମ୍ ଅଛନ୍ତି। ପିଲାମାନେ ବ୍ୟସ୍ତ ହେଲେ କ'ଣ ହେବ, ତ ସେମାନେ ଖାଇ ସାରିଲେ ତ ପୁଣି ପିଲାମାନେ ଖାଇବେ। ତ ମୋ ପୁଅ ତ ପୁରା ଅଧୈର୍ଯ୍ୟ ହେଇଯାଇଛି କି ଗୁପଚୁପ ଖାଇବ। "ମୋତେ ଭୋକ ଲାଗିଲାଣି, ମୋତେ ଶୀଘ୍ର ଗୁପଚୁପ ଦିଅ ଖାଇବାକୁ।" ସେ ପୁରା ବହୁତ ବ୍ୟସ୍ତ। ଆମ ପିଲାମାନେ ଚାତକ ପରି ଚାହିଁ ରହିଛନ୍ତି ଗୁପଚୁପ ଖାଇବାକୁ। ସେ ଖାଲି ଚୋବେଇ ପକଉଛି ତା ଜ୍ୟାକେଟର ଡୋରଟାକୁ ଗୁପଚୁପ ଖାଇବ କହିକି। ତ ଆପଣମାନଙ୍କୁ ଗୁପଚୁପ ଖାଇବାକୁ ଭଲ ଲାଗେ କି ନାହିଁ, ଆଉ ପିଲାମାନେ ଆମର ଗୁପଚୁପ ଖାଇଲେ କି ନାହିଁ, ତ ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ନିହାତି ଭୁଲିବେନି। ଆର ନେକ୍ସଟ ବ୍ଲଗ୍ରେ ମୁଁ ଅପଲୋଡ଼ କରିବି କି ତ ଆମ ପିଲାମାନେ ଗୁପଚୁପ ଖାଇଲେ କି ନାହିଁ। ଆଉ ଯଦି ଆପଣମାନେ ଗୁପଚୁପ ଖାଇବାକୁ ଭଲ ଲାଗେ, ତ ଆମର ଏଇ ସୁର ଭାଇନାଙ୍କ ପାଖକୁ ଆସିଯିବେ ଗୁପଚୁପ ଖାଇବାକୁ। ବିନା ପିଆଜ ରସୁଣରେ ତାଙ୍କର ଗୁପଚୁପ।